ଲଘୁଚାପ କ୍ଷେତ୍ର ଯେଉଁ ଗତକାଲି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏହାର ଯେଉଁ ରହୁଛି ପରବର୍ତ୍ତୀ ସ୍ଥିତି, ଏହା ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଦେଖିବା ଯଦି ତା'ର ଗତିପଥ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ ଏବଂ 4 ତାରିଖ ସକାଳ ସମୟରେ ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତକାଲି ଯେଉଁ ଆମର ୱାର୍ନିଂ ମଧ୍ୟ ଜାରି କରାଯାଇଥିଲା ବର୍ଷାର ପ୍ରଭାବ ପାଇଁ, ଯେହେତୁ ବର୍ତ୍ତମାନ ତା'ର ଯେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ତଳଭାଗ ଛୁଇଁବ କି କେମିତି ରହିବ ତା'ର ଗତିପଥ ସେ ବିଷୟରେ ସବିଶେଷ ବର୍ତ୍ତମାନ ଆକଳନ କରାଯାଇନାହିଁ, ତେଣୁ ଆମର ସ୍ଥଳଭାଗରେ ପବନର ପ୍ରକୋପ କେତେ ରହିବ ସେ ବିଷୟରେ ମଧ୍ୟ ଆକଳନ କରାଯାଇନାହିଁ। କିନ୍ତୁ ବର୍ଷାର ପ୍ରଭାବ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଠାରୁ ସନ୍ଧ୍ୟା କିମ୍ବା ରାତ୍ରି ମଧ୍ୟରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି ଆମର ଗଜପତି, ତାପରେ ଆପଣଙ୍କର ଗଞ୍ଜାମ ଏବଂ ପୁରୀ ଜଗତସିଂହପୁର, ଏହି 4 ଜିଲ୍ଲାରେ ଗୋଟେରୁ 2ଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 4 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ଆମର 4 ଜିଲ୍ଲାରେ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସେଥିମଧ୍ୟରୁ ଗଞ୍ଜାମ ଗଜପତି ଜଗତସିଂହପୁର ପୁରୀ ଏ ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ନିଂ ଜାରି କରାଯାଇଛି, କାରଣ ବର୍ଷାର ପ୍ରଭାବ ଏହି ଜିଲ୍ଲାଗୁଡ଼ିକରେ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 6 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଗୋଟେରୁ 2ଟି ସ୍ଥାନରେ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଏ ଜିଲ୍ଲାଗୁଡ଼ିକର ମଧ୍ୟ 1ରୁ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କର ଯେଉଁ ବର୍ଷାର ପରିମାଣ 1ରୁ 2ଟି ସ୍ଥାନରେ ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ନିଂ, ତେଣୁ ଅର୍ଥାତ୍ ଆପଣଙ୍କ 4 ତାରିଖରେ ସର୍ବାଧିକ ପ୍ରଭାବ ରହିବ। 5 ତାରିଖ ପରଠାରୁ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଧୀରେ ଧୀରେ ରହିବା ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ 6ଟି ଜିଲ୍ଲା ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି ପୁରୀ ଜିଲ୍ଲାରେ ମଧ୍ୟ ଆପଣଙ୍କର 1ରୁ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତାପରେ ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ଗଞ୍ଜାମ ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଏଠାରେ 1ରୁ 2ଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ନିଂ ଜାରି କରିଛି। ପବନ ଯଥା ଯଦି କହିବା ଆମର ସମୁଦ୍ର ମଧ୍ୟରେ 3 ତାରିଖ ପରଠାରୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ରହିବ, ଯେଉଁଟାକି 3 ତାରିଖ ପରଠାରୁ ବୃଦ୍ଧି ହେବ ଏବଂ 4 ତାରିଖ ପରଠାରୁ ଯେଉଁଟାକି ଆପଣଙ୍କର ରହିବାର ସମ୍ଭାବନା ରହୁଛି 90ରୁ 100 ଝଟକା ପବନ ସର୍ବାଧିକ, ଯେଉଁଟା ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ରହୁଛି। କିନ୍ତୁ ଓଡ଼ିଶା ଉପକୂଳ ଯେଉଁ ଏବଂ ତତ୍ସଂଲଗ୍ନ ଯେଉଁ ଆନ୍ଧ୍ର ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳ ରହୁଛି ସେଠି ପବନର ବେଗ ଯେଉଁଟାକି 4 ତାରିଖ ଅପରାହ୍ନ ପରଠାରୁ ପବନର ବେଗ 70ରୁ 80 ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି।